ଅମର୍ଦା ଗ୍ରାମରେ ଅଭିନବ ଉପାୟରେ ଘରେ ପଶି ଛିନତାଇ। ଆଜି ମୟୂରଭଞ୍ଜ ଜିଲ୍ଲା ରାସନପୁର ଥାନା ଅଞ୍ଚଳରେ ଜଣଙ୍କ ଘରେ ଅଭିନବ ଉପାୟରେ ଛିନତାଇ ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଉକ୍ତ ଥାନା ଅଧୀନ ଗାଁ ମର୍ଦା ପଞ୍ଚାୟତର ଅମର୍ଦା ଗ୍ରାମର ବୃଦ୍ଧା ଜୟନ୍ତୀ କୌରଙ୍କ ଘରକୁ ଆଜି ଅପରାହ୍ନରେ 2 ଜଣ ଯୁବକ ଆସି ତାଙ୍କ ଘରେ ଥିବା ପୁରୁଣା କଂସା ବାସନକୁ ସଫା କରିଦେବେ ବୋଲି କହିବାରୁ ଜୟନ୍ତୀ ଘରେ ଥିବା ପୁରୁଣା କଂସା ବାସନକୁ କାଢ଼ି ଉକ୍ତ 2 ଜଣ ଯୁବକଙ୍କୁ ସଫା କରିବାକୁ ଦେଇଥିଲେ। ତେବେ କଂସା ବାସନ ସଫା କରିବା ପରେ ପୁରୁଣା ଗହଣା ମଧ୍ୟ ସଫା କରିଦେବେ ବୋଲି କହିଥିଲେ। ତେଣୁ ଜୟନ୍ତୀ ଏକ ସୁନା ମୁଦିକୁ ଉକ୍ତ 2 ଜଣ ଯୁବକଙ୍କୁ ସଫା କରିବାକୁ ଦେବା ମାତ୍ରେ ଯୁବକଦ୍ୱୟ ମୁଦି ସହିତ ଜୟନ୍ତୀ ପିନ୍ଧିଥିବା ଏକ ସୁନା ଚେନ୍କୁ ମଧ୍ୟ ଝାମ୍ପି ନେଇଥିଲେ ଏବଂ ଏକ ବାଇକ୍ ଯୋଗେ ଘଟଣାସ୍ଥଳକୁ ଚମ୍ପଟ ମାରିଥିଲେ। ଏନେଇ ରାସନପୁର ଥାନାରେ ଅଭିଯୋଗ ହୋଇଛି, ଯାହାକୁ ନେଇ 11/25 ଏକ ମାମଲା ରୁଜୁ କରାଯାଇଥିବା ଜଣାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ପରିବାର ଲୋକେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆଜି ଆପଣଙ୍କର ସୁନା ଚୋରି ହେଲା, ଆପଣଙ୍କର ଯେଉଁ ସୁନା ଚୋରି ହେଇଗଲା, ସେଇ ଚୋରି କେମିତି ହେଲା ଆଉ କେତେ ଜଣ ଲୋକ ଆପଣଙ୍କ ଘରକୁ ଆସିଥିଲେ? 2 ଜଣ। କେତେବେଳେ ଆସିଥିଲେ? 2:20। ସେମାନେ କ'ଣ ପାଇଁ ଆସିଥିଲେ ଆପଣଙ୍କ ଘରକୁ? ତାଙ୍କର ଗୋଟେ ଇଏର ରଖିଛନ୍ତି, ବ୍ୟାଗର କାଢ଼ିକି ଦେଖେଇଲେ ମୋତେ ସେମ୍ପୁ ଏଇଟା ଦରକାର ମାଉସୀ ନିଅ। ମୁଁ କହିଲି ନା ଆମର ଏଇଟା କିସ ହବ, ଅଛି ଘର ଛୁଆମାନେ ଆଣୁଛନ୍ତି ଆଉ କିସ ନା ନଉନ୍ତୁ, ପଇସା ଦେଇତେ ହବନି, ବିନା ପଇସା ନିଅ। ରବିବାର ଦିନ ଆମ କମ୍ପାନୀ ପଠେଇছে ଏଇଟା ପଚାର ପାଇଁ, ରବିବାର ଦିନ ଆସିଲେ ଆମେ ପଇସା ନେବ, ତମର ଯଦି କାମ ହବ ଦେବ ସେତେବେଳେ ଦେଇକି। ମୁଁ ତାପରେ କହିଲେ ମୁଦି ଫୁଦି ବି ଦେଖିଲେ ମୋ ହାତରେ, ଦେଖିଲେ ସେ ମୁଦିଟା ଦିଅ ସଫା କରିଦେ। ମୁଁ କହିଲି ସୁନା ମୁଦିଟା କିସ ସଫା ଦିଅ ନା, ଦେଖି ଚକ୍ ଚକ୍ କରି ମୁଁ ମୁଦିଟା କାଢ଼ିକି ତାଙ୍କୁ ଦେଇଦେଲା ପରେ ମୋ ହାତ ଫେର ବେକର ହାରଟା ଥିଲା, ସେମାନେ ନିଜେ କାଢ଼ି ନେଲେ ହାରଟାକୁ। କାଢ଼ି ନେଇକି କିସ ଗୁଣ୍ଡ ରଖିଥିଲେ ନେଇକି ତ ଚାଲିଗଲେ। ଦେଖିଲେ ସେ ଗୁଣ୍ଡର ମୋତେ କହିଲେ ଏଇ ରହିଲା, ଦେଇଦେଲେ ସେ ଗୁଣ୍ଡର ମୋ ଆଗର ହାର ମୁଦି। ଏଇ ଗ୍ଲାସଟା କ'ଣ କଲେ ସେମାନେ? କହିଲେ ଦେଖିବ ତମ ବା ପିତଳ ଦିଅ। ମୁଁ କହିଲି ସେଇଟା ତ ସବୁ ଠାକୁର ଘର ରହିଲା, ମୁଁ ଏଇନା ଖିଆ ପ୍ରକାର ପଶି ପାରିବିନି। ଦେଖି ଏଇଟା ଆମର ତୁଷ୍ଟ ଗୁଡ଼ା ପାଖରେ ବସିଥାଏ, ନିଜେ ଘିନି ଆଣିକି ମାଜିଲେ। ସେମାନେ ନିଜେ ଆଣିଲେ ନା ଆପଣ ନିଜେ? ନା, ଏଇଟା ସେମାନେ ନିଜେ ଘିନି ଆଣିଲେ, ନିଜେ ଆଣିକି ମାଜିଲେ। ମାଜିକି ଦେଖିଲେ କିନ୍ତୁ ଚକ୍ ଚକ୍ ଡାକୁଛୁ ଏମିତି କହିଦେଲେ। ଦେଇକି ତ ହାତଟାକୁ ଟାଣି ନେଲେ, ପଳେଇଛନ୍ତି ଆଉ। ସେମାନେ କୋଉଥିରେ ଆସିଥିଲେ? ବାଇକ୍ରେ ଆସିଥିଲେ ନା କାରରେ ଆସିଥିଲେ? ବାଇକ୍ରେ ଆସିଥିଲେ। ଇଏ ତାଙ୍କର କଲର ବାଇକ୍ରେ ଆସିଥିଲେ। ଇଏ ତାଙ୍କର ପୁଅ, ବଡ଼ ପୁଅ, ଆଉ ସିଏ ତାଙ୍କର ଘରେ କେହି ନଥିବା ସମୟରେ ଏକୁଟିଆ ଏ ବୃଦ୍ଧ ମାଉସୀଙ୍କ ପାଖରୁ 2 ଜଣ ଲୁଟେରା ଆଜି ତାଙ୍କର ସୁନା ଚେନ୍ ଏବଂ ମୁଦିଟାକୁ ଲୁଟ୍ କରିଛନ୍ତି। ଚାଲନ୍ତୁ ଦେଖିବା ସେମାନଙ୍କର ଯେଉଁ ପ୍ରଡକ୍ଟ ଆଣିଥିଲେ ଦେଖିବା ପାଇଁ। ସେ ଗୁଣ୍ଡ, ଯେଉଁ ଗୁଣ୍ଡ ସାହାଯ୍ୟରେ ସେମାନେ ଲୋକଙ୍କୁ ଠକଉଥିଲେ, ସେ ଗୁଣ୍ଡକୁ ଦେଖାଉଛି। ଦେଖନ୍ତୁ, ଏ ଘର ଭିତରୁ ସେମାନେ ପଶିଥିଲେ, ଆଉ ଘର ଭିତରକୁ ପଶିକି ଏଇ ଯେ ଗୁଣ୍ଡ ସବୁ ଆଣିଛନ୍ତି, ଏ ଗୁଣ୍ଡ ସାହାଯ୍ୟରେ ସେମାନେ ଲୋକଙ୍କୁ ଜିନିଷ ସଫା କରିବା ଏବଂ ଠକେଇବା ଉଦ୍ଦେଶ୍ୟରେ ଆସି ଲୋକଙ୍କର ସୁନା ଗହଣାକୁ କେମିତି ଏଇ ତାଟିଆ ଯେଉଁ ଅଛି ଗିନା ସାହାଯ୍ୟରେ କ'ଣ କେମିକାଲ ସବୁ ପକାଇଛନ୍ତି, ଏହି ସାହାଯ୍ୟରେ ସେମାନେ ଲୋକଙ୍କଠୁ ଲୁଟୁଛନ୍ତି ଆଉ।